ନମସ୍କାର ଶ୍ରୋତା ବନ୍ଧୁ, ମୁଁ ରତ୍ନାଞ୍ଜଳି ମିଶ୍ର ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ମୋ କଲମରୁ ଯେଉଁ କବିତାଟି ଆପଣମାନଙ୍କୁ ପଢ଼ି ଶୁଣାଇବାକୁ ଯାଉଛି, ତାର ନାମ ହେଲା ବାପା। ଏଇ ବାପା କବିତାଟି ମୋ ବାପା, ମୋ ପିଲାମାନଙ୍କର ବାପା ଏବଂ ଦୁନିଆର ସମସ୍ତ ବାପାଙ୍କୁ ମୁଁ ଡେଡିକେଟ୍ କରିଛି। ତେବେ ଚାଲନ୍ତୁ ଶୁଣିବା ଏଇ କବିତାଟି। ବାପା ଏମିତି ଏକ ଶବ୍ଦ, ଯେଉଁ ଶବ୍ଦରେ ଥାଏ ନିର୍ଭୟତା। ବାପା ଏମିତି ଏକ ଶବ୍ଦ, ଯେଉଁ ଶବ୍ଦରେ ଥାଏ ନିର୍ଭୟତା, ଯେଉଁ ଶବ୍ଦଟି ପ୍ରତ୍ୟେକ ସନ୍ତାନଙ୍କ ପାଇଁ ସାହସର ଏକ ପ୍ରତୀକ। ବାପା ଘରର ଜୀବନ, ବାପା ଘରର ଅଭିମାନ। ମୁଣ୍ଡ ଉପରେ ଛତାଟିଏ ବାପା, ଠୁକୁ ଠୁକୁ ଚାଲି ଶିଖିବାର ବାଡ଼ିଟିଏ ବାପା। ମୁଣ୍ଡ ଉପରେ ଛତାଟିଏ ବାପା, ଠୁକୁ ଠୁକୁ ଚାଲି ଶିଖିବାର ବାଡ଼ିଟିଏ ବାପା। ମୁଣ୍ଡ ଉପରେ ଛାତଟିଏ ବାପା, ସାହସର ଆଶାଟିଏ ବାପା। ମାଘ ମାସ ଶୀତରେ ସୂର୍ଯ୍ୟ କିରଣର ଉଷ୍ମତା ବାପା। ନିଜ ଜୀବନକୁ କରି ଉତ୍ସର୍ଗୀକୃତ, ପରିବାରକୁ କରନ୍ତି ସୁରକ୍ଷିତ, ସିଏ ଏପରି ଏକ ନାମ, ଯାହାର ନାମ ବାପା। ମା କଳକଳ ନାଦରେ ବୋହି ଯାଉଥିବା ଛଳଛଳ ଝରଣାଟିଏ, ବାପା ଗୁରୁଗମ୍ଭୀର ନାଦର ସମୁଦ୍ର। ପିତାମାତାଙ୍କୁ ଦିଅ ସମ୍ମାନ, ଆଶାବାଡ଼ିଟିଏ ହୁଅ ତାଙ୍କର। ପିତାମାତାଙ୍କୁ ଦିଅ ସମ୍ମାନ, ଆଶାବାଡ଼ିଟିଏ ହୁଅ ତାଙ୍କର। ହୃଦୟରେ ତାଙ୍କୁ ରଖ ସାଇତି, ଭଗବାନ ସ୍ୱରୂପ କର ଭକ୍ତି। ବୃଦ୍ଧକାଳ ତାଙ୍କର ହେଉ ସୁଖ ଶାନ୍ତିରେ ଭର୍ତ୍ତି। ଆଶା କରୁଛି ଆପଣମାନଙ୍କୁ ଏଇ କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ସହଜରେ ପାଇପାରିବେ। ରହୁଛି, ନମସ୍କାର।